ତାଙ୍କର ହେବିଟେଟ୍ ଯେତେବେଳେ ବ୍ୟାଘାତ ପ୍ରାପ୍ତ ହେଉଛି, ସେମାନେ ଜନସାଧାରଣଙ୍କ ହେବିଟେଟ୍ ଭିତରକୁ ଚାଲି ଆସୁଛନ୍ତି। ବନ ବିଭାଗ ପକ୍ଷରୁ ଆମେ ଆୱାରନେସ୍ କରିଛୁ, ଗାଁ ଯାଇକରି ଲୋକଙ୍କୁ ଭେଟିଛୁ, ଆମର ମାଇକ୍ ଧରିକରି ପ୍ରଚାର ବି କରାହେଇଛି, ଏବଂ ଆମର ଗୋଟେ ସ୍କ୍ୱାଡ୍ ଗୋଟେ ଭେହିକିଲ୍ ଦିଆ ହେଇକରି ତାର ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ତାର ଉପସ୍ଥିତି ଆମର ଅନୁଧ୍ୟାନ କରା ଚାଲିଛି। ତେଣୁ ଲୋକଙ୍କୁ ସତର୍କ ରହିବା ପାଇଁ ଯେତିକି ଆବଶ୍ୟକତା ଦରକାର ତାଙ୍କୁ ସଚେତନତା କରିବା ପାଇଁ ଆମେ ମିଟିଂ କରାଇକରି ତାଙ୍କୁ ସଚେତନ କରାଇଛୁ। ସାର୍, ମହୁଆ ବଟା ଗାଁରେ ଗତକାଲି ମଧ୍ୟ ବା ଗୋଟେ ମହିଷୀ ଆଉ ଗୋଟେ ବାଛୁରୀକୁ ଆକ୍ରମଣ କରିଥିବା ଲିଓପାର୍ଡ ଯୋଉ କୁହାଯାଉଛି କଲରା ପତ୍ରିଆ ବାଘ, ସେ ଉପରେ କ'ଣ କୁହାଯିବ ସାର୍? ବାରମ୍ବାର ଗୋଟେ ଜାଗାରେ ସେ ତାର ହେବିଟେଟ୍ ମଧ୍ୟରେ ହିଁ ଅଛି, ତେଣୁ ଯିଏ ଜୀବଜନ୍ତୁ ସିଏ ତାଙ୍କର ନିଜ ହେବିଟେଟ୍ ଭିତରେ ଥିବା ସ୍ଥଳେ ଆମର କିଛି ଅନଧିକାର ପ୍ରବେଶ ବି ହେଉଛି ଆମର ଜନସାଧାରଣଙ୍କର। ତେଣୁ ତାଙ୍କର ହେବିଟେଟ୍ ଯେତେବେଳେ ବ୍ୟାଘାତ ପ୍ରାପ୍ତ ହେଉଛି, ସେମାନେ ଜନସାଧାରଣଙ୍କ ହେବିଟେଟ୍ ଭିତରକୁ ଚାଲି ଆସୁଛନ୍ତି। ବନ ବିଭାଗ ପକ୍ଷରୁ ଆମେ ଆୱାରନେସ୍ କରିଛୁ, ଗାଁ ଯାଇକରି ଲୋକଙ୍କୁ ଭେଟିଛୁ, ଆମର ମାଇକ୍ ଧରିକରି ପ୍ରଚାର ବି କରାହେଇଛି, ଏବଂ ଆମର ଗୋଟେ ସ୍କ୍ୱାଡ୍ ଗୋଟେ ଭେହିକିଲ୍ ଦିଆ ହେଇକରି ତାର ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ତାର ଉପସ୍ଥିତି ଆମର ଅନୁଧ୍ୟାନ କରା ଚାଲିଛି। ତେଣୁ ଲୋକଙ୍କୁ ସତର୍କ ରହିବା ପାଇଁ ଯେତିକି ଆବଶ୍ୟକତା ଦରକାର ତାଙ୍କୁ ସଚେତନତା କରିବା ପାଇଁ ଆମେ ମିଟିଂ କରାଇକରି ତାଙ୍କୁ ସଚେତନ କରାଇଛୁ। ସାର୍, ମହୁଆ ବଟା ଗାଁରେ ଗତକାଲି ମଧ୍ୟ ବା ଗୋଟେ ମହିଷୀ ଆଉ ଗୋଟେ ବାଛୁରୀକୁ ଆକ୍ରମଣ କରିଥିବା ଲିଓପାର୍ଡ ଯୋଉ କୁହାଯାଉଛି କଲରା ପତ୍ରିଆ ବାଘ, ସେ ଉପରେ କ'ଣ କୁହାଯିବ ସାର୍? ବାରମ୍ବାର ଗୋଟେ ଜାଗାରେ ସେ ତାର ହେବିଟେଟ୍ ମଧ୍ୟରେ ହିଁ ଅଛି, ତେଣୁ ଯିଏ ଜୀବଜନ୍ତୁ ସିଏ ତାଙ୍କର ନିଜ ହେବିଟେଟ୍ ଭିତରେ ଥିବା ସ୍ଥଳେ ଆମର କିଛି ଅନଧିକାର ପ୍ରବେଶ ବି ହେଉଛି ଆମର ଜନସାଧାରଣଙ୍କର। ତେଣୁ ତାଙ୍କର ହେବିଟେଟ୍ ଯେତେବେଳେ ବ୍ୟାଘାତ ପ୍ରାପ୍ତ ହେଉଛି, ସେମାନେ ଜନସାଧାରଣଙ୍କ ହେବିଟେଟ୍ ଭିତରକୁ ଚାଲି ଆସୁଛନ୍ତି।